ସୁନ୍ଦର ତୃପ୍ତିର ଅବସାଦ ନାହିଁ ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ଏଇ ମାଟିର ପାଣି ପବନେ ଶରୀର ହେଲା ଗଢ଼ା। ଏଇ ମାଟିର ଚାଟଶାଳୀରେ ଶିଖିଲୁ ଆମେ ପାଠ ପଢ଼ା। ଏଇ ମାଟିର ସେବାରେ ହଉ ଜୀବନ ଆମର ଶେଷ। ଓଡ଼ିଆ ଆମେ ଇନ୍ଦୁପୁର ଆମ ମା ଆଉ ଗାଁ। ଏଇ ହେଉଛନ୍ତି ସେଇ ଇନ୍ଦୁପୁରର ବହୁ ଚର୍ଚ୍ଚିତ ମା ଶ୍ରୀ ରାମଚଣ୍ଡୀ ଠାକୁରାଣୀ, ଯାହାଙ୍କ ପାଖରେ ଆମେ ପ୍ରଣାମ କରିବା। ଚାଲନ୍ତୁ ବୁଲିକି ଦେଖିବା ମନ୍ଦିର ଆଉ ଜାଣିବା ମାଙ୍କ ବିଷୟରେ। ଏଇଟା ସେଇ ବଳିଦେବା ସ୍ଥାନ। ବହୁତ ଲୋକ ମାଙ୍କ ବିଷୟରେ ବହୁତ କଥା କହନ୍ତି, ଆମେ ସଠିକ୍ କଥା ଜାଣିନୁ। ଚାଲୁ ଚାଲୁ ଯେଉଁ ଶୁଣା କଥା, ମାଳିଙ୍କ ପାଖରୁ କଥା, ଜେଜେବାପାଙ୍କ ଥ୍ରୁ ଶୁଣିଥିବା କଥା, ସେଇ କଥା ହିଁ ଆପଣଙ୍କୁ କହିପାରିବୁ। ଆଗରୁ ଇନ୍ଦୁପୁରରେ ମା ନଥିଲେ, 5 ପିଢ଼ି ପୂର୍ବରୁ ମା ଆସିଲେ। ଇନ୍ଦୁପୁର କୁମ୍ଭାର ଆଉ କୈବର୍ତ୍ତମାନଙ୍କ ଗାଁ ଥିଲା। ଏଠି ଘର ଦ୍ୱାର ନଥିଲା, ବଢ଼ି ପାଣି ଏରିଆ ଥିଲା। ଏ ବନ୍ଧ ବି ଯେଉଁ ଦେଖୁଛନ୍ତି ଆପଣ ନଥିଲା, ସେ ବାରୁଣୀ ବି ହେଉନଥିଲା। ଇନ୍ଦୁପୁର ମାଟିରେ କେବଳ ମାଟି ହାଣ୍ଡି ତିଆରି ହେଉଥିଲା, ଆଉ ସେଇ ମାଟି ହାଣ୍ଡିକୁ ବାଣିଜ୍ୟ କରିବା ପାଇଁ ଯେଉଁ ଡଙ୍ଗା ଚାଳକମାନେ ଥିଲେ, ସେଇମାନେ ହିଁ ରହୁଥିଲେ। କାଳକ୍ରମେ ବହୁ ଜାତି ଆଉ ଧର୍ମର ଲୋକ ଏବେ ଇନ୍ଦୁପୁରରେ ବସବାସ କରୁଛନ୍ତି। ସେଇମାନଙ୍କ ଭିତରୁ ଜଣେ ମାଙ୍କର ଥିଲା ଅତି ପ୍ରିୟ ଲୋକ। ବୟସ ତାଙ୍କର ବହୁତ ଅଧିକା, ଚାଲିପାରୁନଥିଲେ, ଥିରି ଥିରି ଚାଲୁଥିଲେ। ମାଙ୍କ ଦର୍ଶନ କରିବାକୁ ସବୁଦିନ ସିଏ ଆସନ୍ତି। ଦିନେ ସେଇ ଯିବା ଆସିବା ରାସ୍ତାରେ ଗୋଟେ ସାପ ରାସ୍ତା କଡ଼ରେ ପଡ଼ି ଛଟପଟ ହେଉଥିବାର ଦେଖିଲେ। ତା ଭିତରେ ଗୋଟେ କଣ୍ଟା ପଶି ଯାଇଥିଲା, କେହି ଲୋକ ବାହାର କରୁନଥିଲେ। ସେଇ ବୁଢ଼ୀ ଲୋକଟି ସେଇ ସାପ ଭିତରୁ ସେ କଣ୍ଟାଟିକୁ କାଢ଼ି ଦେଇଥିଲେ, ଯାହାଫଳରେ ସାପ ଆରାମରେ ପଳାଇ ଯାଇଥିଲା। ଧୀରେ ଧୀରେ ସେଇ ବୁଢ଼ୀ ଲୋକଟିର ଦେହ ଖରାପ ହେବାକୁ ଲାଗିଲା, ଆଉ ସବୁବେଳେ ସିଏ ମାଙ୍କୁ ସ୍ମରଣ କରୁଥିଲେ। ମା ବି ଆଉ ତାଙ୍କ ପାଖରୁ ଦୂରେଇ ପାରିଲେନି। ଦିନେ ମା ବି ତାଙ୍କ ସ୍ୱପ୍ନରେ ଆସିଲେ ଆଉ ପଚାରିଲେ, କ'ଣ ପାଇଁ ମୋତେ ସବୁବେଳେ ତୁ ଡାକୁଛୁ? ସେ ସମୟରେ ବହୁତ ଲୋକ ମହାମାରୀରେ ମୃତ୍ୟୁବରଣ କରୁଥିଲେ। ମେଡ଼ିକାଲର ସୁବିଧା ନଥିଲା। କେବଳ ମାଙ୍କୁ ସ୍ମରଣ କରି ମାଙ୍କ ପାଦ ତଳେ ହିଁ ପଡ଼ି ରହୁଥିଲେ। ମାଙ୍କ ଆଶୀର୍ବାଦରେ ହିଁ ବଳ ମିଳୁଥିଲା। ମାଙ୍କ ଯୋଗୁଁ ସେ ଜୀବନ ପାଉଥିଲେ। ମା ତାଙ୍କୁ ଆଶୀର୍ବାଦ ଦେଇ ଗୋଟେ ଗୁରୁ ଦାୟିତ୍ୱ ଦେଇଥିଲେ, ଯାହାକୁ ସେ ପିଢ଼ି ଦର ପିଢ଼ି ଆଜି ପର୍ଯ୍ୟନ୍ତ ବି ଲିଭେଇ ଚାଲିଛନ୍ତି। ମା ସେଇ ବୁଢ଼ୀ ଲୋକକୁ ଗୋଟେ ଲଟା ଗଛ ଚିହ୍ନେଇ ଦେଇଥିଲେ, ଆଉ କହିଲେ, ଏଇ ଲଟା ଗଛକୁ କଞ୍ଚା କ୍ଷୀରରେ ଯିଏ ଶନିବାର ଦିନ ବାଟିକି ପିଇବ, ତାକୁ ମୋର ଆଶୀର୍ବାଦ ମିଳିବ। ସେ ବହୁ ପ୍ରକାର ରୋଗରୁ ମୁକ୍ତ ହେବ, ତନ୍ତ୍ର ମନ୍ତ୍ର ସବୁ ପ୍ରକାର ଯନ୍ତ୍ରଣାରୁ ମୁକ୍ତ ପାଇବ। ଔଷଧ ଦେବା ପାଇଁ କୌଣସି ମୂଲ୍ୟ ନେବ ନାହିଁ। କେବଳ ଗୋଟିଏ ଗୁଆ ରଖି ଗୋଟିଏ ପାନେ ଦେବ, 3 ପାନେ ଖାଇବାକୁ ପଡ଼ିବ। ଏହି ଔଷଧଟିକୁ ବହୁତ ପ୍ରକାର ବାରଣ କରିଛନ୍ତି ମା। ଆଇଁଷ, ଖଟା, ପଖାଳ, ବିରି ଡାଲି, ପିଆଜ, ରସୁଣ ଆଦି 7 ଦିନ କିମ୍ବା 21 ଦିନ ପର୍ଯ୍ୟନ୍ତ ବାରଣ କରାହେଇଛି। ତାଙ୍କ ଭକ୍ତି ଭାବ ମନ ମୁତାବକ ତାଙ୍କୁ ଆଶୀର୍ବାଦ ମିଳିଲା ପରେ 21 ଦିନ ପରେ କେବେ ବି ସମୟ ମିଳିଲେ, ଖାଲି ଟାଇମ୍ରେ କେବେ ବି ହେଉ, ଥରୁଟିଏ ମାଙ୍କୁ ଦର୍ଶନ କରିବାକୁ ପଡ଼ିବ। ତମର 3 ଥର ପିଇଲେ 2 ଜଣ ଖାଇବେ, ବୁଝିଲ? ତମେ 6ଟା ଗୁଆ ଦେଉଛ, 2 ଜଣ ଖାଇବେ। ତମେ 2 ଜଣ ଖାଇବେ, 6 ପାନେ କରିବେ। ଆଉ ସୋମବାରକୁ ରଖିବେନି। ଅରୁଆ, ଆଇଁଷ, ଖଟା, ବିରି ଡାଲି, ଶାଗ, ପୋଇ ଏଗୁଡ଼ା ଖାଇବେନି 7 ଦିନ। ତାପରେ ମା ଚନ୍ଦେଇ କି ଇଏ ସ୍ମରଣ କରିବ। ତାପରେ ଭଲ ହେଇଗଲେ ତାଙ୍କ ଚନ୍ଦେଇ ପାଖରେ ଭୋଗ କରିବ। ସେ ମାସ ଗୁରୁବାରରେ ଆସି ବେଶୀ ଦଉ 5 ଟଙ୍କା ଆଉ ଟଙ୍କାଟା ଆଉ ସେଥିରେ ଯାହା ଭଲ ହେଇଗଲା ପରେ ଭୋଗ କରିବ ହେଲା। ଆକୁ ବାଟି ଦବ, ବାଟି ଦେଇକି ଏତେ ବି କଞ୍ଚା କର, ବୁଝିଲ? ବାଟି ଦବ ଭଲ କି ଶିଳ ଧୋଇ ଦେଇକି ବାଟି ଦବ। ହଁ ସେଟା କରିଥବ, ସେ କାମ ଦେଖିବ। ଆଉ କ'ଣ ଅଲଗା କାମ କି?
ଏଇଆ ବାରଣ ରହିବ 7 ଦିନ। ଶାଗ ପଖାଳ ଖଟା ଆଇଁଷ ଏଗୁଡ଼ା ଖାଇବନି। ନା ବିରି ଡାଲି ବାରଣରେ ରହିକି କରିବ, ନହେଲେ ବାରଣ ନ ରହିଲେ କିଛି ବେଶୀ କ୍ଷତିକାର ହେଇଯିବ। ହବନି କିଛି। ତମ ଅଛି ମୁଁ କଇଁଛ ପଳେଇ ଆସିଛି କୋଉଠୁ ବୁଲିବାକୁ। କୋଉଠୁ ଆସିଛୁ? ବମ୍ବେରୁ ନା ଦିଲ୍ଲୀରୁ ଆସିଛୁ କଇଁଛ? ଏଠି କଣ ପାଠ ପଢୁଛ ନା କଇଁଛ? हाँ हाँ जल्दी सब गोटे की मत दब ना तुम वीडियो मु छाड़ दे यूट्यूब रे न देले मु करछि मते न देले मु छाड़ देबी। हां कोली दबनी तो दबो ना गुडली। हां हां गुडली भल पिला दब। हां तू भी दबो यही दबन। उठ ना गुडे गाड़ी